ସ୍ୱାଗତ କରମା ଆମର କଳା କ୍ଷେତ୍ର ମହାନ୍ୟାୟୀର ଅମୂଲ୍ୟ ଦାଦା 2008 ଗରିଆ ମୁଇଁ ଏବେ ବିଜୁ ଜନତା ଦଳର ଉପସଭାପତି ଅଛେ ଡିଷ୍ଟ୍ରିକ୍ଟ ଆଜି ଆମର ଏଇ ନୂଆଖାଇ ଭେଟଘାଟଟା 2000 ଆମେ ଷ୍ଟାର୍ଟ କରୁଛୁ, ଆଜିକି 18 ବର୍ଷ ହେଲାନ। ଆମର ପଶ୍ଚିମ ଓଡ଼ିଶାର ଏଇ ନୂଆଖାଇ ପର୍ବଟା ଗୋଟେ ବଡ଼ ପର୍ବଟେ। ଆମର ଏଇ କଳା ସଂସ୍କୃତିକେ ବଞ୍ଚାବାର ଲାଗି ଆମେ ଗୋଟେ ପ୍ରୟାସ କରୁଛୁ। ଗାଁ ଗାଁ ଭିତରେ ଆମର ଗାଁଥି ପଡ଼ାପଡ଼ା ଭିତରେ କେନ୍ତା କରି ସବୁ ମିଳିକରି ଏଇଟା କରିପାରମୁ, ସେଇ ଉଦ୍ଦେଶ୍ୟରେ ଆମେ ଏଇଟା କରୁଛୁ। ବଢ଼ିଆ ଲାଗୁଛି କାହିଁକି ଏଇ କଳାକାର ମାନେ ଆମେ ସମସ୍ତେ ସମ୍ମାନର ଭୁଖା ପଇସାର ଭୁଖା ଆମକୁ ସମ୍ମାନ ଯେନ ମିଳିବା ବୋଲେ ଆଉ ଟିକେ ଟଙ୍କି ଟଙ୍କିକିରି କାମ କରିବା ଭଲ ଲାଗ୍ସି। ବହୁତ ବଢ଼ିଆ ପଦକ୍ଷେପ କରାହେଇଛି ନୂଆ ନୂଆ କଳାକାରମାନଙ୍କୁ, ଚାଷୀମାନଙ୍କୁ, ତାପରେ ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ମାନ କରାଯାଉଛେ। ବଢ଼ିଆ ଜିନିଷ କରିଛନ୍ ଯେନ୍ଟାକି ସମସ୍ତଙ୍କୁ ତହକ ଦେବା, କିଛି କିଛି କାମ କରବାର ଲାଗି, ଆଗକେ ବଢ଼ବାର ଲାଗି ଭଲ ଜିନିଷ। ସୁରେନ୍ଦ୍ର ସାଏ କ୍ଲବ ଆଦିବାସୀ କ୍ଲବଟା ଯେନ୍ ଉଦ୍ୟମ କରିଛନ୍। ମୋ ନାଁ ଶରତ କୁମାର ପ୍ରଧାନ, ମୋର ଘର ମାଭଣା। ଆଉ ଆଜି ଏନିକେ ନୂଆଖାଇ ଭେଟଘାଟରେ ବସିଛେ, ହେନ୍ତେ ତ ମୁଇଁ ପ୍ରଫେସନାଲ ଓକିଲାତି କରସେ ପଡ଼ବନା, କିନ୍ତୁ ମୋର ଗାଁଟା ମା ଭଣା। ନୂଆଖାଇଟା ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ହେ, ଆଉ ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ହେ। କୃଷକମାନେ ତାଙ୍କର ପ୍ରଥମ ଉତ୍ପାଦିତ ଶସ୍ୟକେ ତାଙ୍କର କୁଳଦେବତା ଇଷ୍ଟଦେବତା ପିତୃକେ ସେମାନଙ୍କ ଭୋଗ ଲଗାସୁଁ। ଘରର ମୁଖିଆ ଆଜିଆନ ସେ ଭୋଗ ଲଗେଇ ସାରିଲା ପରେ ନିଜେ ଖାଇସନ୍, ସମସ୍ତଙ୍କୁ ବାଣ୍ଟିସନ୍। ଯେହେତୁ ନୂଆ ଶସ୍ୟକେ ନୂଆ ଉତ୍ପାଦିତ ଶସ୍ୟ, ଆଉ ମୁଇଁ ଅମାଭନାର, ଆଉ ମୁଇଁ ନୂତନ ପ୍ରତିଭାରେ ଏଇଟା ସମ୍ମାନିତ କରାଗଲା ମୋତେ। ମୁଇଁ ବୀର ସୁରେନ୍ଦ୍ର ସା ଆଦିବାସୀ ଯୁବକ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ରୋହିତ କୁମାର ଭୁଏ। ଆଉ ଆମେ ପ୍ରତିବର୍ଷ ନୂଆଖାଇ ଭେଟଘାଟ କରସୁଁ, ଏଇଟା 18 ବର୍ଷ ହେଲା। ଆମେ ସବୁବେଳେ ଚାହେଁସୁଁ ଆମର ପରିବାର ପରିବାର ଗୋଟେ ଭାବ ପ୍ରେମ ରହୁ, ଆଉ ଆମର ପଡ଼ା ଭିତରେ ଗୋଟେ ମିଶିକିରି ରହୁଁ, ଆଉ ଆମର ଗାଁର ଗୋଟେ ପରିଚୟଟେ ତିଆରି ହେଉ। ସେଥିଲାଗି ବୋଲି ଆମେ ପ୍ରତିବର୍ଷ ନୂଆଖାଇ ଭେଟଘାଟ କରସୁଁ।